ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଶ୍ୱାସନା welcome କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ଟ୍ରିକ୍ସକୁ। ଆଜି ମୁଁ ବନେଇଛି ଛତୁ ବେସର, ଓଡ଼ିଶାର ଫେମସ୍ ରେସିପି ଆଉ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ହେଉଛି ଛତୁ ବେସର। ଚାଲନ୍ତୁ, ମୁଁ କେମିତି ବନେଇଛି ଦେଖିନେବା। ଆସନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ 400 ଗ୍ରାମ ଛତୁ ଏଠି ନେଇଛି। ଷ୍ଟାର୍ଟ କରିବା ପୂର୍ବରୁ ଛତୁର ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ବିଷୟରେ ଟିକେ ଜାଣିବା। ଛତୁରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଅଳ୍ପ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍, କିଛି ପରିମାଣରେ ଫାଇବର ଅଛି। ଆହୁରି ଛତୁରେ ସେଲେନିୟମ୍, କପର, ଥାୟାମିନ୍, ମାଗ୍ନେସିୟମ୍, ଫସ୍ଫରସ୍ ଭଳି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଅଛି। ଚାଲନ୍ତୁ, ତାପରେ ଛତୁକୁ କ୍ଲିନ୍ କରିବା। ମୁଁ ଯେମିତି ଦେଖେଇଛି, ଆପଣ ସେମିତି ହିଁ କ୍ଲିନ୍ କରନ୍ତୁ। ଛତୁ ଗୁଡ଼ିକୁ ମୁଁ ସବୁ କାଟି ନେଇଛି, ହଳଦୀ ପାଣିରେ ପକାଇକି ଭଲ ଭାବରେ ଧୋଇ ନେଇଛି। ଆପଣମାନେ ହଳଦୀ ପାଣିରେ ପକାଇକି ଛତୁକୁ ନିହାତି ଧୋଇବେ। ଚାଲନ୍ତୁ, ଛତୁକୁ ଭାଜିବା। ତା ପାଇଁ କିଛି ହଳଦୀ ଆଉ ଲୁଣ ମୁଁ ଏଠି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା କିଛି ସୋରିଷ ତେଲ। 2ରୁ 3 ଚାମଚ ମୁଁ ଏଠି ନେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ବି ନେଇପାରିବେ। ଦେଖନ୍ତୁ, ସୋରିଷ ତେଲରେ ହିଁ ଛତୁକୁ ଭାଜିବେ, ଟେଷ୍ଟ ବହୁତ ହି ଭଲ ଆସେ। ଦେଖନ୍ତୁ, ଛତୁ ମୁଁ ଏବେ କରେଇରେ ପକାଇ ନେଲି। ଛତୁର ସମସ୍ତ ରେସିପି ସବୁ ବହୁତ ହି ଭଲ ଲାଗେ। ଯାହା ବି ଆପଣ ଛତୁକୁ ବନାନ୍ତୁ, ନର୍ମାଲ୍ ଛତୁ ଭଜା ହେଉ, ଛତୁ ମସଲା ହେଉ, ଆପଣମାନେ ନିହାତି ଆଡ଼୍ କରନ୍ତୁ ଆପଣଙ୍କ ଡାଏଟ୍ରେ। ଲୁଣ ହଳଦୀ ପକାଇଲି, ତାପରେ ମୁଁ ତାକୁ ଟିକେ ଚଲେଇ ନେବି। ଦେଖନ୍ତୁ, ମୁଁ ଯେମିତି କରିଛି, ଆପଣ ସେମିତି ଟିକେ ଚଲେଇ ନେବେ। ପାଳ ଛତୁରୁ ବହୁତ ହି ପାଣି ବାହାରିଥାଏ। ଦେଖନ୍ତୁ, କେତେ ପାଣି ବାହାରିଛି। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କେମିତି ଭାଜି ନେଇଛି। ପାଣି ବି ସବୁ ଶୁଖିଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଗୋଟେ ଛତୁକୁ ସବୁ ବାହାର କରିନେଇଛି। ଚାଲନ୍ତୁ, ଏବେ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇ ଗରମ ହେଇଯାଇଛି। 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ଶୁଖିଲା ଲଙ୍କା ଗୋଟେ, ତାପରେ କଞ୍ଚା ଲଙ୍କା 2ଟା ମୁଁ ନେଇଛି। ଲଙ୍କା ଟିକେ ଭାଜି ହୋଇଗଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ଆଉ ଗୋଟେ ଚାମଚ ଜିରା ପକାଇକି ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଯେମିତି କରିଛି। ପଞ୍ଚଫୁଟଣକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ଏବେ ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରି ନେବା, ଟିକେ ଚଲେଇ ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ଟିକେ ଆଡ଼୍ କରିବା ଅଦା ଆଉ ରସୁଣ ପେଷ୍ଟ। ମୁଁ ଅଳ୍ପ ଟିକେ ନେଇଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ମୁଁ ତାକୁ ଟିକେ ତରକାରୀ ଷ୍ଟାଇଲରେ ବନେଇଛି, ଆପଣ ଏଟାକୁ ଚାହିଁଲେ ବି ସ୍କିପ୍ କରିପାରିବେ। ଅଦା ରସୁଣକୁ ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲ୍। ଅଦା ରସୁଣ ଭାଜି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ଟମାଟୋଟେ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। କେତେ କଲରଫୁଲ୍ ଦେଖାହେଉଛି। ତାପରେ ନରମ ହେବା ପାଇଁ ମୁଁ ଲୁଣ ଟିକେ ଆଡ଼୍ କଲି, ହଳଦୀ ଟିକେ ଆଡ଼୍ କଲି। ତାପରେ ଟିକେ ଚଲେଇ ନେବା। ତାପରେ ଟିକେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ମୁଁ ଯେମିତି କଷି ନେଉଛି, ଆପଣ ଟିକେ କଷି ନେବେ। ଟିକେ କଷିଲା ପରେ ଦେଖନ୍ତୁ, ହେଇ ଆସିଲାଣି। ଆମେ ଟିକେ ପାଣି, ହାଲକା ପାଣି ଟିକେ ଏବେ ଆଡ଼୍ କରିକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ସିଝେଇ ନେବା। ଚାଲନ୍ତୁ, ଏବେ କଭର ଖୋଲିକି ଟିକେ ଚେକ୍ କରିନେବା ମସଲା। ଦେଖନ୍ତୁ, ଟମାଟୋ ନରମ ହେଇ ଆସିଲାଣି। ଟିକେ ଗୋଳେଇ ନେବା। ମସଲା ଟିକେ କଷି ନେଇ ଆମେ ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଟିକେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତାପରେ ଟିକେ ଚଲେଇ ନେବା ମସଲା। ତାପରେ ଚାଲନ୍ତୁ, ଟିକେ ପାଣି ଆଡ଼୍ କରିବା, ତଳେ ମସଲା ଲାଗି ନଯାଏ ସେଥିପାଇଁ। ଦେଖନ୍ତୁ, ପାଣି ଦେଇକି ତାପରେ ଟିକେ କଷି ନେଲେ। ଦେଖନ୍ତୁ, ମସଲା କେତେ କଲରଫୁଲ୍ ଦେଖାହେଉଛି। ଆପଣ ଘରେ ନିହାତି ବନାନ୍ତୁ। ଚାଲନ୍ତୁ, ଏବେ ଆଡ଼୍ କରିବା 2 ଚାମଚ ସୋରିଷ ପେଷ୍ଟ ମୁଁ କରିକି ପୂର୍ବରୁ ରଖିଥିଲି। ଦେଖନ୍ତୁ, ସୋରିଷ ମସଲାକୁ ଏବେ ଟିକେ କଷି ନେବା। ସୋରିଷ ମସଲା ବେଶୀ କଷିବେନି, ନହେଲେ ତରକାରୀରେ ସୋରିଷ ପିତା ଟେଷ୍ଟ ଆଣିଦିଏ। ଚାଲନ୍ତୁ ଏବେ ଆଡ଼୍ କରିଦେବା ଛତୁ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଟିକେ ଚଲେଇ ନେବା। ତାପରେ ଆମେ ଟିକେ ପାଣି ଆଡ଼୍ କରିଦେଲେ। ପାଣି ଟିକେ ଟିକେ ମଝିରେ ଦେଉଥିବେ, ମସଲା ଲାଗିଗଲେ ଭଲ ଲାଗିବନି। ମୁଁ ଗୋଟେ ଆମ୍ବୁଲକୁ ବତୁରେଇ ରଖିଥିଲି। ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ଆଡ଼୍ କରିଛି, ଆପଣ ଚାହିଁଲେ 2ଟା ବି ଆଡ଼୍ କରିପାରିବେ। ତା ସହ ଆମେ ଟିକେ ପାଣି ଦେଇଦେବା। ଆପଣ ଯେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ପାଣି ଆଡ଼୍ କରିବେ। ପାଣି ଆପଣଙ୍କ ଇଚ୍ଛା ହିସାବରେ, ଲୁଣ ହଳଦୀ ଆପଣ ସ୍ୱାଦ ହିସାବରେ ସବୁବେଳେ ଦେବେ। ତାପରେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ଦେଖନ୍ତୁ, ଗୋଳେଇ ନେଲା ପରେ ଟିକେ ଲିଡ୍ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା। ତରକାରୀ ଏବେ ହେଇ ଆସିଲାଣି। ଚାଲନ୍ତୁ ଟିକେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ନେବା। ଟିକେ ଗୋଳେଇ ନେଇ ତାପରେ ବାହାର କରିନେବା। ଛତୁ ବେସର ଏବେ ପୁରାପୁରି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆପଣ ଛତୁ ବେସରକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ରେସିପି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।